ପୂର୍ବ ମିନି ବ୍ଲଗ୍ରେ ଆପଣମାନେ ଦେଖିଥିଲେ କିପରି ଆମେ ମିଳିମିଶି ପ୍ରଥମାଷ୍ଟମୀ ପାଳନ କରିଥିଲେ। ତେବେ ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ବୁଲାବୁଲିକୁ ଆରମ୍ଭ କରିବା। ଆଜି ଆମର ଗନ୍ତବ୍ୟ ମୁର୍ଗାବାଡ଼ି ଗୋଲେଇରୁ ପ୍ରାୟ 14 କିଲୋମିଟର ଦୂରରେ ଥିବା କୁଳିଅଣା ବ୍ଲକ ଅନ୍ତର୍ଗତ ହଳଦିଆ ବନ୍ଧ। ହସ ଖୁସି ମଧ୍ୟରେ ଗାଡ଼ି ଆଗକୁ ଚାଲିଥାଏ ଏବଂ ପ୍ରାୟ 15ରୁ 20 ମିନିଟ୍ ପରେ ଆମେ ପହଞ୍ଚି ସାରିଥିଲୁ ବନ୍ଧ ନିକଟକୁ। ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ଏହି ଆର୍ଥ ଡ୍ୟାମ୍ଟି କୁଳିଅଣା ଅଞ୍ଚଳର କୃଷି କାର୍ଯ୍ୟ ପାଇଁ ଜଳ ଯୋଗାଣ କରୁଛି। 1909ରୁ 10 ମସିହାରେ ମୟୂରଭଞ୍ଜ ରାଜାଙ୍କ ଦ୍ୱାରା ନିର୍ମିତ ଏହି ବନ୍ଧରେ ଆଜି ଅନେକ ପରିବର୍ତ୍ତନ ଆରମ୍ଭ ହେଲାଣି। ଏଠାରେ ଚାଲିଛି ଉନ୍ନତିକରଣ କାର୍ଯ୍ୟ। ନୂଆ ଗଛ, ବିଭିନ୍ନ ପ୍ରତିମୂର୍ତ୍ତି ଏବଂ ଜଳ ମଧ୍ୟରେ ବୁଦ୍ଧଙ୍କର ସୁନ୍ଦର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ନିର୍ମିତ ହୋଇଛି। ଜଣେ ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତାରୁ ଜଣାଗଲା ଏଣ୍ଟ୍ରି ଗେଟ୍ ନିକଟରେ ମୟୂରଭଞ୍ଜ ରାଜାଙ୍କ ବୃହତ୍ ପ୍ରତିମୂର୍ତ୍ତିଟିଏ ମଧ୍ୟ ନିର୍ମିତ ହେବ। ଉନ୍ନତି ପ୍ରକଳ୍ପ ଅନୁସାରେ ବନ୍ଧର ଲମ୍ବ, ଉଚ୍ଚତା ଓ ଜଳଧାରଣ କ୍ଷମତା ଅଧିକ କରାଯିବ। ବନ୍ଧ ପାଖରେ ବସି ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ ଏବଂ କିଛି କଥାବାର୍ତ୍ତା ଓ ମଜାମସ୍ତି ହେଲା। ସମୟ ମିଳିଲେ ଆପଣମାନେ ମଧ୍ୟ ଥରେ ଆସନ୍ତୁ ଏ ସୁନ୍ଦର ହଳଦିଆ ବନ୍ଧକୁ ଏବଂ ନିକଟରେ ଥିବା ପିକନିକ୍ ସ୍ପଟ୍ର ମଧ୍ୟ ମଜା ନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ମିନି ବ୍ଲଗ୍ରେ। ଧନ୍ୟବାଦ। ଜୟ ଜଗନ୍ନାଥ।